ଏବେ କେତେ ଦିନ ହେଲା ଠାକୁର ପୂଜା କରିବା ପାଇଁ ଜମା ଫୁଲଟି ମିଳୁନି। ମନଟା ବି ଜମା ଭଲ ଲାଗୁନି, ଠାକୁର ଘର ସୁନ୍ଦର ଜମା ଲାଗୁନି। ଆଉ କ'ଣ କରିବା, ସେମିତି ପୂଜାଟି ସରେଇ ଦେଇକି ପଳେଇ ଆସିଲି। ପରିବାପତ୍ର ଟିକେ କାଟାକାଟି କରିଦେଲି, ଡାଲମାଟା ବସେଇଦେଲି। ଡାଲମାଟା ହେଇସାରିଲା, ପିଲାମାନଙ୍କୁ ଗାଧୁଆପାଧ କରେଇ ତାଙ୍କୁ ଟିକେ ସାଇଜ୍ କରିଦେଲି ପାଉଡ଼ର ଫାଉଡ଼ର ଟିକେ ଲଗେଇକିରି। ଆଉ ତାଙ୍କ ମାଆ ତ ପଳେଇ ଯାଇଛି ଡ୍ୟୁଟି, ପିଲାମାନେ ଆଜି ଅଛନ୍ତି ଘରେ ରବିବାର। ତାଙ୍କୁ ଟିକେ ସଫାସୁତୁରା କଲାଠୁ ଦେଖୁନାହାନ୍ତି ମୋତେ କେମିତି ଗେଲା କରି ପକାଉଛନ୍ତି। ଆଉ ଭାତ ଡାଲମା ଆଣିକି ପିଲାମାନଙ୍କୁ ଟିକେ ଖୁଆଇଦେଲି। ପିଲାମାନେ ଖାଇସାରିଲା ପରେ ଘର ଦ୍ୱାର ଟିକେ ଆଉଥରେ ସଫାସୁତୁରା କରିବି, ପୁରା ଘାଣ୍ଟିକି ପକେଇ ଦେଇଥାଉଛନ୍ତି ଘର ଦ୍ୱାର। ଆଜି ତ ଘର ପୁରା ଉଠିବ ପଡ଼ିବ, ରବିବାର ଘରେ ଅଛନ୍ତି ପିଲା। ଟିକେ ସଫାସୁତୁରା କରିଦେଇକିରି ପୂଜା କରିଥିଲି କମଳାଟା ଧରିକି ବସି ପଡ଼ିଲି ଖାଇବା ପାଇଁ। ଖାଇଦେଇକି କମଳାଟାକୁ ପଳେଇଗଲି ରୋଷେଇ ଘରକୁ। ଘାଣ୍ଟ ତରକାରୀ କରିବି, ପରିବାପତ୍ର କଟାକଟି କରିଦେଇଛି, ବସେଇଦେଲି। ତରକାରୀଟି ହେଇସାରିଲା ଆଡ଼କୁ ତାଙ୍କ ମାଆ ପଳେଇ ଆସିଲା ପରେ ପିଲାମାନଙ୍କୁ ଖୁଆଇଲୁ, ଆମେ ଖାଇଲୁ, ଟିକେ ରେଷ୍ଟ ନେଇଗଲୁ। ସନ୍ଧ୍ୟାରେ ଉଠିଲା ପରେ ଫେର ଆଉଥରେ ବ୍ରୋକୋଲିର ସୁପ୍ ପିଇବେ ବୋଲି କହିଲେ, ସେଥିପାଇଁ ଟିକେ ତିଆରି କଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି